ପୂର୍ବ ଶତ୍ରୁତାକୁ ନେଇ ଫାଙ୍କା ଗୁଳିଚାଳନା ଓ ଆକ୍ରମଣ। କଟକ ଜିଲ୍ଲା ଟାଙ୍ଗୀ ଥାନା ଅଧୀନ ଟାଙ୍ଗୀ ବଢ଼େଇ ସାହିରେ ଗତକାଲି ରାତିରେ ଫାଙ୍କା ଗୁଳିଚାଳନା ଓ ଆକ୍ରମଣ ଘଟିଥିବା ଅଭିଯୋଗ ହୋଇଛି। ବଢ଼େଇ ସାହିର ଡବ୍ଲ୍ୟୁ ମହାରଣାଙ୍କ ସହ ଅନ୍ୟ 6 ଜଣ ଦୁର୍ବୃତ୍ତ ମିଶି ଟିକି ଓଝା ଓ ତାଙ୍କ ସ୍ୱାମୀ ବୁଲୁ ଓଝାଙ୍କ ଘର ଉପରେ ଆକ୍ରମଣ କରିଥିବା କୁହାଯାଇଛି। ଦୁର୍ବୃତ୍ତମାନେ ଘରର ଗେଟ୍କୁ ବାଡ଼ାଇବା ସହ କଟୁରୀ ଓ କୁରାଢ଼ୀରେ ହାଣି ଭାଙ୍ଗିବାକୁ ଉଦ୍ୟମ କରିଥିଲେ। ଗେଟ୍ ଖୋଲିବା କ୍ଷଣି ଡବ୍ଲ୍ୟୁ ମହାରଣା ନିଜ ବନ୍ଧୁକର ଉପରକୁ 3 ରାଉଣ୍ଡ ଫାଙ୍କା ଗୁଳିଚାଳନା କରିଥିଲେ। ଜୀବନ ରକ୍ଷା ପାଇଁ ଟିକି ଓଝା ଗାଁ ଭିତରକୁ ଦୌଡ଼ି ପଳାଇଥିବା ବେଳେ ବୁଲୁ ଓଝା ଗେଟ୍ ବନ୍ଦ କରି ଘର ଭିତରକୁ ଯାଇ ଅଳ୍ପକେ ରକ୍ଷା ପାଇଥିଲେ। ଏହାପରେ ଦୁର୍ବୃତ୍ତମାନେ ଘର ଉପରକୁ ଆଉ 2 ରାଉଣ୍ଡ ଗୁଳିଚାଳନା କରି ଫେରାର ହୋଇଯାଇଥିଲେ। ସୂଚନା ମୁତାବକ, ଦଶହରା ସମୟରେ ଡବ୍ଲ୍ୟୁ ମହାରଣା ନାମକ ଏକ କେସ୍ ରହିଥିବା ବେଳେ ସେ ଜାମିନରେ ମୁକ୍ତ ହୋଇଛି। ତଦୁପରି ଗତ 5 ଦିନ ତଳେ ଚୌଦ୍ୱାର ଥାନା ଅଞ୍ଚଳର ହରିପୁର ଆକାଶିଆ କାଠ କିଣା ବିକାକୁ ନେଇ ବୁଲୁ ଓଝାଙ୍କ ଭାଇ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ସିଆଡୁ ଆସିଲେ, ଆମେ ଠିଆ ହେଇଥିଲୁ ଦାଣ୍ଡରେ। ଆପଣଙ୍କ ଦେଖିଲା ଘରଟା ଦୌଡ଼ି କୋଉଠି? ଆଇଲୁ, ଟାଙ୍ଗି ବଢେଇ ସାହି। ଆଚ୍ଛା, ଆପଣ ଘରେ ଠିଆ ହେଇଥିଲେ? ଆମେ ଗେଟ୍ କତି ଠିଆ ହେଇଥିଲୁ। ଠିଆ ହବାରୁ ସିଆଡୁ ଆସିକି ଏମିତି ଦୁଲବୁଜ କରି ଫୁଟାଫୁଟି କରି ଯାଇତେ, ମୁଁ ସିଆଡୁ ଦୌଡ଼ିଲି। କିଏ ଆସିଲା ସିଆଡୁ, କିଏ? ଡବୁଲ ମହାରଣା ଆଉ ଲୋକ 4-6 ଜଣ ନେଇକି ଆସିଛି, ହଁ। କଣ ଫୁଟେଇଲେ? କଣ ଢୋ ଉପରକୁ ଫୁଟେଇ ଦେଲେ, ସେ ଗେଟ୍ କୁ ସବୁ କଣ୍ଟ୍ରୋଲ ତାହେଲେ କଲେ। ମୁଁ ତ ଜୀବନ ବିକଳେ ମତେ ଡାକିଲାରୁ ମୁଁ ଦୌଡ଼ିଲି ଆଉ ସାହି ଆଡକୁ ଆଉ। ତାପରେ କଣ କଲେ? ତାପରେ ଫୁଟେଇ ଫାଟେଇ ସେଠୁ ବାଡେଇ ବୁଡେଇକି ପଳେଇଲେ ଆଉ। ସାହି ଲୋକ ସବୁ ଥାନାରେ ଆସିଛନ୍ତି, କଣ ଅଭିଯୋଗ କରୁଛନ୍ତି? ତାର ଡବୁଲ ମହାରଣା ଅଭିଯୋଗ କରୁଛି। କଣ ତାକୁ ଅଭିଯୋଗ? ତୁରନ୍ତ କେମିତି ଶାସ୍ତି ଦେବା ଦରକାର। ମାନେ କଣ ଅଭିଯୋଗ କରୁଛନ୍ତି? ଥାନାକୁ କଣ କାହିଁ ଘଟଣା ଆସିଛନ୍ତି? ହେଇଛି କଣ ଆଜ୍ଞା? ହେଇଛି? ଥାନା ଟାଙ୍ଗୀ ଥାନା। ଥାନାକୁ ଆଜ୍ଞା ଆସିଛୁ। ଆଜି 6:30 ସମୟରେ ଡବୁଲୁ ମହାରଣା ଦୁଆର ମୁହଁରେ ଠିଆ ହେଇକିରି ଡାକିଲା, କେଇଟା, ମାନେ ଶୋଧିକିରି ଡାକିଲା, କେଇଟା ଅଛ, ଘରୁ ବାହାର। ଯେତେବେଳେ ଆମେ ଦି ଭାଇ, ମୋ ସ୍ତ୍ରୀ ପଦାକୁ ବାହାରିକିରି ଆସିଲୁ, ସେତେବେଳେ କହିଲା, ଆଉ କେଇଟା, ତମେ 2 ଜଣ ଅଛ ନା ଆଉ କିଏ ଅଛ? ମୁଁ କହିଲି, ଆରେ କଣଟା ହେଇଛି କହୁନୁ। ସେଇଠୁ ସେ ଶୋଧିକିରି ଖରାପ ବ୍ୟବହାର ଲଗେଇକି ଗଲା। ସେ ବ୍ୟବହାର ଆମେ ପାଟିରେ ଧରିପାରିବୁନି, ଯାଇକି ଦୁର୍ଗାଙ୍କର ସାଧକ, ମୁଁ ଶନିଦେବଙ୍କର ସାଧକ, ସେ ଖରାପ ୱାର୍ଡ ମୁଁ ପାଟିରେ ଧରିପାରିବିନି। ସେଠୁ ସେ କହିଲା, ଆଉ ତୁ ଖରାପ ୱାର୍ଡ ଧରିପାରିବୁନି ତ କେଇଟା ଅଛ ଆସ, ଆଉ କେଇଟା ଅଛ ନା, ତମେ 2 ଜଣ ଅଛ ନା ଆଉ କେଇଟା ଅଛ? ମୁଁ କହିଲି, ନାଇଁ, ଆମେ 2 ଜଣ ଅଛୁ, ତୁ କଣଟା ହେଇଛି କହୁନୁ। ନା, ନାଇଁ ନାଇଁ, ସମସ୍ତଙ୍କୁ ମୁଁ ଡାକୁଛି, କେଇଟା ଅଛ ଆସ। ସେଟା କହିଲା ଭିତରେ ସେ ଗାଡି କରରେ ଆଉ 6 ଜଣ ଲୁଚିଥିଲେ। 6 ଜଣ ଯେତେବେଳେ ଲୁଚିଥିଲେ, ମୁଁ 6 ଜଣ ଯେତେବେଳେ ପାଖକୁ ଆସିଲେ, ଗାଡି କରରେ ଲୁଚିଥିଲେ, ଉଠିକିରି ଆସିଲେ, ସେତେବେଳେ ମୁଁ ଦେଖିଲି ମୋ ଗେଟ୍ ପାଖରୁ 3 ହାତ ଦୂରରେ ଆମେ ଅଛୁ। ସେଠୁ ମୁଁ ମୋ ମଝିଆ ଭାଇକି ଧରିକିରି ପଛକୁ ନେଇ ଆସିଲି। ପଛକୁ ନେଇ ଆସିଲି, ମୋ ସ୍ତ୍ରୀ ଆଗରେ ଅଛି। ପଛକୁ ନେଇ ଆସିଲି, ଯେତେବେଳେ ପିସ୍ତଲ ସେ କାଢିଛନ୍ତି, ପିସ୍ତଲ କାଢିଛନ୍ତି, ସେତେବେଳେ ମୁଁ ଗେଟ୍ ଦେଇଦେଲି, ମାନେ ଗେଟ୍ ଉପର ଯୋଉ ଘୋଡ଼ଣୀଟା ଦେଇଦେଲି, ଭିତର ଆଲଡ୍ରପ୍ ଦେଇନି। ଯେତେବେଳେ ଗୁଳି ସାଉଣ୍ଡ ଶୁଭିଲା, ଢୋଢା ଢୋଢା ଶୁଭିଲା, ସେତେବେଳେ ମୁଁ କହିଲି, ମୋ ସ୍ତ୍ରୀ ପଛକେ ଯାଉ, ମୋ ଭାଇଟା ରକ୍ଷା ହେଇଯାଉ। ସେଠୁ ମୁଁ ଭିତର ପଟର ସେ ଯୋଉ ଘୋଡ଼ଣୀଟା, ମାନେ ଢୋଢା ହେଲାନ୍ତୁ ହେଇଗଲା, ମୁଁ ଭିତର ଆଲଡ୍ରପ୍ ଦେଲି। ଆଲଡ୍ରପ୍ ଦେଲା, ଧୂଆଁ ହେଇଗଲା। ଧୂଆଁ ହେଇସାରିଲା ପରେ ଯେତେବେଳେ ମୁଁ କିଛି ସମୟ ପରେ ମୁଁ କହିଲି, ମୋ ସ୍ତ୍ରୀଟା ପଦାରେ ଅଛି, ତାକୁ ବୋଧେ ନେଇକି ପଳେଇଲେ ଆଉ। ସେଠୁ ଗେଟ୍ ଫିଟେଇଲା ବେଳକୁ ଆଉ ସିଏ ନାହାନ୍ତି। ସେଠୁ ମୋ ସ୍ତ୍ରୀ ଖୋଜିଲା ବେଳକୁ ମୋ ସ୍ତ୍ରୀ ସିଆଡ଼ୁ ସାହି ପଟରେ ଦୌଡ଼ିକିରି ପଳେଇଛି। କିନ୍ତୁ ଇଏ ଜିନିଷଟା ଡବୁଲୁ ମହାରଣା ଆଉ ଯୋଉ 6 ଜଣ ମୁଖା ପୁରେଇକିରି ଆସିଥିଲେ, ଇଏ କରିକି ଆସିଥିଲେ, ତାଙ୍କୁ ମୁଁ ତ ଚିହ୍ନି ପାରିନି। ଏ ବର୍ତ୍ତମାନ ଥାନାରେ କଣ କଲେ? ଥାନାରେ ଆସିକିରି ଏଫଆଇଆର ଟା ଦଶହରା ପୂର୍ବରୁ ଦଶମୀ ଦିନ ଗୋଟେ ଏଫଆଇଆର ଦିଆ ହେଇଥିଲା। ସେ ଏଫଆଇଆର ଦବା ପରେ ସାର୍ ତାକୁ କେସ୍ ବି ଏଣ୍ଟ୍ରି କରିଛନ୍ତି। ଆଜି କଣ କଲେ? ଆଜି ଯୋଉ ଥାନାକୁ ଆସିଥିଲେ ଆପଣ, କଣ ଥାନା ବାଲା ଆପଣ କଣ ଆସୁଥିଲେ? ସେ ଥାନା ବାଲା କହିଲେ ଯେ କି ଏ କେସ୍ ଆମେ ଇଏ କରିବୁ। ମୁଁ କହିଲି, ଆମ ସାହି ପଡ଼ିଶା କଥା, ଏଇ ଯୋଉ ଗନ୍ ଫନ୍ ମୋ ଜୀବନରେ ବି ମୁଁ କେବେ ଦେଖିନଥିଲି। ଏ ଯୋଉ ଗନ୍ ହରିକା, ଏଇଟା ମୋ ଜୀବନରେ ପ୍ରଥମ ଦେଖିବା। କିନ୍ତୁ ଏଇଟା ଏଇ ଯଦି ସାହି ଭିତରେ ଗନ୍ ଟା ଆପଣ ପ୍ରକୃତରେ କଣ ଚାହୁଁଛନ୍ତି? ଆଜ୍ଞା, ଏ ଗନ୍ ଟା, ରିଭଲଭରଟା ପୋଲିସ ବାଲାଙ୍କ ହାତରେ ରହିବା ଦରକାର। କିନ୍ତୁ ଇଏ ମାନେ ପବ୍ଲିକ ହାତରେ ରିଭଲଭର ରହୁଛି, ଏଇଟା ମୁଁ ପ୍ରଥମ, ମୋ ଜୀବନରେ ବୋଧେ ପ୍ରଥମ ଦେଖିଲି। ଆପଣ କଣ ଚାହୁଁଛନ୍ତି? ମୁଁ ଆଜ୍ଞା ଚାହୁଁଛି ମୋ ପରିବାର କେମିତି ସେଫ୍ରେ ରହୁ, ପୋଲିସ ବାଲା ଯେମିତି ମୋ ପରିବାରକୁ ଏହି ପୂର୍ବ ଶତ୍ରୁତାକୁ ନେଇ ଗୁଳିକାଣ୍ଡ ଘଟିଥିବା ଜଣାପଡ଼ିଛି। ଏନେଇ ଘଟଣା ସୂଚନା ପାଇ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି ଏବଂ ଡବ୍ଲ୍ୟୁ ମହାରଣାଙ୍କୁ ଗିରଫ କରିବାକୁ ଖୋଜା ଚାଲିଛି। ବ୍ୟୁରୋ ରିପୋର୍ଟ, କଳିଙ୍ଗ 7 ନ୍ୟୁଜ୍। ଏମିତି ଏକ ଆଗକୁ ଭଲ ଖବର ଜାଣିବା ପାଇଁ ଆମ ପେଜକୁ ଫଲୋ, ଲାଇକ୍, ସେୟାର ସହ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ।